तो गाइज हेलो हाय जय जगन्नाथ आपण मैंने केमती अच्छा आशा करुच्ची निहती भाव भल थे। तो आज आम आसीचु आउ गोटे कैंपिंग वीडियो सहित जोटा कि काली आमर गोटे कैंपिंग वीडियोटा एक्चुअली काली आमर होता कैंपिंग वीडियो गोटे काली होता जोटा कि पोस्ट हो पारानी मो मोबाइल रे सिमटा कटि जाइए अकाउंट था तो पोस्ट हो पारानी। आज आउ थे काली आपण को फास्ट वीडियोटा देखा मिले तो यही वीडियोटा परदिन देखा मिले। तो आज टी अलग प्रकार टेंट कर आज जो पाल पाल आसे पाल देखा आप पाल ए पालर आज आम ट्राए करने टेंट तो करूँ भी टिके फांका अच्छी आग पटे पछपटे टिके फांका अच्छी मशा भी गरम भी बहुत जोर हो तथापि आम ट्राए कर कहीं कैंपिंग बहुत दिन शीत दिन आम इच्छा था कैंपिंग कर नलु तो तथा कर नलु शीत दिन थिला कैंपिंग कर इच्छा कर नलु तो कौन करी बोली हाँ खरा दिन ही करदे चलो कौन करिया कैंपिंग टेंट होता ठंडा ही लगी था आ बैटेरी फैन भी गोटे मो पार ना से आने पड़ो। तो आज आम देखे कौन कौन अच्छे आम पाखे खाया पीवा पानी आज आम पाखे अच्छे आलू भुजिया 2 पैकेट हल्दीराम कुरकुरे 2टा एटा कौन मुझे जानी पप्स एक्स्ट्रा फ्री जोड़ा कौन गोटे ठंडा पानी बोतल आम लाइट लाइट देखे लाइट एपट अच्छे टाइम केटा देखे दे 12:51 11:51 गूगल टाइम देखे दे Google, what is the time now in India? The time in India is 11:52 p.m. 11:52 p.m. तो आज ट्राए कर मशा बहुत आसुँच कैमेरा लेंस उपर बस मशा आसिक तो एति आशा करूँ कि आज वर्षाटा न हो गरम तो बहुत जोर हो सारा पूरा आउट आमर अच्छी चार्जर यूएसबी केबल इयर कॉर्ड्स ये गोटे छोटिया पोर्टेबल कैमेरा स्टैंड सेल्फी स्टिक और लैपटॉप बैगटा अच्छी पछपटे लैपटॉपटा आज आणनु ये भितर स्पेस अच्छी कि सी रखिले बहुत गरम पवन कहीं एग्जस्ट हो गरम बहुत लगे। तो आज ट्राए कर नुआ करने को तो आप देखो आज जो कहूलु कि आम रोसे फोसे करपारूनी एना गैसटा आमर लीक थिला काली करिया काली तो हबनी बोधे काली टी हो पारे परदिन हम परदिन हम ट्राए कर परदिन हम परदिन करदिन काली बोधे लास्ट जात्रा काली जात्रार ब्लॉग गोटे सांग जात्रा आम गाँव पणा संक्रांति जात्रा हो तो ब्लॉग हम पणा संक्रांति जात्रार आपण देखिए कहे केमती लोक मैंने कहते कि मो बाबा भी कहते कि माने पणा संक्रांति रासोल फेमस बोली तो आसिक आप देखिए जो मैंने पाखापाखि लोक आ तो आसपारे काली लास्ट गेट की धारिक जाइए बाथरूम बाथरूम माइक भी बाजू तो माइक
ପ୍ରୋଗ୍ରାମ୍ ହେଉଛି ଆମ ଷ୍ଟେଜ୍ ପ୍ରୋଗ୍ରାମ୍, ସେଇଥିପାଇଁ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି, ସେଥିପାଇଁ ମାଇକ୍ ସାଉଣ୍ଡ ଶୁଭୁଛି ବହୁତ। ପକାଣି ଖାଇବା ଖାଇବା କିଛି ଆଜ୍ଞା ସେଟା ଡିମ୍ ହେଇଗଲା। ଲାଇଟ୍ଟା ଟିକେ ଡିମ୍ ହେଇଗଲା, ଟିକେ ବନ୍ଦ କରିଦେବା ଦେଖାଯାଉଛି କି ନାହିଁ କେଜାଣି। ଦେଖାଯିବନି ବା, ସେଇଥିରେ ତ ପ୍ରୋବ୍ଲେମ୍। ମଶାରୀ କାମୁଡୁଛନ୍ତି। କାଲି ଆଉ ଦୁଇଟା ୟୁଏସ୍ବି ଲାଇଟ୍, ଗୋଟେ ଡବଲ୍ ଲାଇଟ୍ କାଟିଲାଣି ବହୁତ, ଆଜି ବୁଲିଛୁ ବହୁତ। ମୋ ମୋଟା ତ ଦେଖାଉଥିବ, ଲାଇଟ୍ଟା ପଡ଼ୁଛି ତ ଆଜି ଦାଦା ହାରିକା ଯାଉଥିବେ ତ କୋପଟା ଚଳିବ। ମୁଁ ଆଡ଼ଜଷ୍ଟ ହେଇଯିବ। ଖୁଡ଼ି ତଳେ କ'ଣ କହୁଛନ୍ତି, ସାଉଣ୍ଡ ଶୁଭୁଛି। ଆଚ୍ଛା, ତ ଆପଣଙ୍କର ଯଦି ଭଏସ୍ ମାନେ ମାଇକ୍ର ଶୁଭା ଯାଉନଥିବ ଠିକ୍ ସେ, ତାହେଲେ ଗୋଟେ କଥାଟା କହିବାକୁ ଚାହୁଁଛି, ମାଇକ୍ ମୋ ପାଖରେ ନାହିଁ, ଯେଉଁଥିପାଇଁ କି ମୁଁ ଏଇନେ କହିପାରୁନି ଠିକ୍ ସେ, ତ ତଣ୍ଟି ବି ବସିଯାଇଛି ଟିକେ। ହଁ ଖୁଡ଼ି କ'ଣ ଗୋଟେ କହୁଛନ୍ତି, ଖାଇବା ନା କ'ଣ ଖାଇବା କ'ଣ ଗୋଟେ ଚୁବେଇଦେବା, ସେତେବେଳକୁ କିଛି ଖାଇନି। ଆମେ ଖାଇ ଆସିଲୁଣି କେତେବେଳେ? 9ଟା 10ଟା 10ଟା 10:30 ସାଢ଼େ 10ଟା ବେଳକୁ ଆମେ ଆସିଲୁ, ସେତେବେଳକୁ କିଛି ଖାଇନୁ। ଆଲୁ ଭୁଜିଆ, ହଳଦୀରାମ। ଉପରକୁ ଆସୁଛନ୍ତି ଆଉ ଦାଦା ଭାଇ ରାତି 12ଟାରେ ଶୋଇନାହାନ୍ତି ବୋଧେ। ରାତି 12ଟାରେ ଶୋଇନାହାନ୍ତି ତଳେ ଦାଦା। ଆଇଲେ ବି ଜଣା ପଡ଼ିଯିବ, ଆଇଲେ ଲାଇଟ୍ ଫାଇଟ୍ ବନ୍ଦ କରିବାର ଅଛି। ସିଡ଼ି ଲାଇଟ୍ ବନ୍ଦ କଲେ ହଇରାଣ ହେଇଯିବା। ଛାତ ଉପର କଥା କହିଲାଣି। ଯାଇବି ବିଲେଇ ସାଉଣ୍ଡ ହେଉଛି, ବିଲେଇ ଏପଟେ ଅଛି। ବିଲେଇ ବାଡ଼ି ବି ଗୋଟେ ରଖିଛୁ, ସେଥିପାଇଁ ବିଲେଇ ଫିଲେଇ ଯଦି ଆସିବ ଭାରି ଏଥିରକୁ ହଇରାଣ ହେଇଯିବ। ବିଲେଇ ଫିଲେଇ ହେଲେ ହଇରାଣ ହେଇଯିବ, ପୁରା ଫୁଲ୍ ହଇରାଣ। ବିଲେଇ ହେଲେ ଆରେ ଭିତରକୁ ପଶିବାକୁ ବୋଧେ ଭିତରକୁ ପଶିଲେ ଗୋଇଠା ମାରିଦେବୁ। ଆସିବେନି, ଆଇନାହାନ୍ତି। ନା ଆଇନାହାନ୍ତି। କାଇଁ ନା ଛାଡ଼। ଓଇ କ'ଣ କରୁଛନ୍ତି କିଏ ଜାଣି, ମୁଁ ଜାଣିପାରୁନି। ହଉ ଆମେ ଖାଇବା, ଉଲ୍ଟା ପିଠ ହେଇଯିବ ତାକୁ। ହଉ ଖାଇବା ଆମେ। ଚାଲ ଏଇଟା ଦେ ବାସ୍। ଗାଇସ୍ ଟିକେ ରୁହନ୍ତୁ, ଆପଣ ଟିକେ ସମୟ ପରେ କଥା ହେଉଛି ଆପଣ ଟିକେ ସମୟ ପରେ। ତ ଗାଇସ୍ କ'ଣ ଖୁଡ଼ି ଗୋଟେ କଥା ହେଉଛନ୍ତି, କିଛି ଶୁଭୁନି, ତ ଭୋକ ଲାଗୁଛି ଆମକୁ। ଆମେ ଖାଉଛୁ ଆଲୁ ଭୁଜିଆ, ଆଲୁ ଭୁଜିଆ। ଛାତରେ ଅଛନ୍ତି ଆଉ ତଳେ ଏସି ଲଗେଇକି ଟିକେ ପୋଜ୍ କରିବା ଭିଡ଼ିଓଟା, ଆମେ ଟିକେ ଫ୍ରେଶ୍ ଆସିବା, ଧୋଇ ଧୁଆକି ଆଇବା, ଖାଇଯାଇ ତ କ'ଣ କହୁଛ? ହଉ ଗାଇସ୍ ଗୋଟେ ମିନିଟ୍ ରୁହନ୍ତୁ।
ଆମେ 2 ମିନିଟ୍ରେ ଯାଇକି ଆଉଛୁ। ଗାଇସ୍ ଆଚ୍ଛା। ଛୋଟ ବ୍ରେକ୍ ପରେ ଆମେ ପୁଣି ପହଞ୍ଚାରୁଛୁ। କ'ଣ କରିବା ଗାଇସ୍, ମଶା ରଖି ବସେଇ ଦେଉନାହାନ୍ତି ମ, ମଶା ରଖି ବସେଇ ଦେଉନାହାନ୍ତି। ଗରମ ହେବି ଜୋର ହେଉଛି ଭାଇରେ। ସବୁ କହିଲା ବେଳକୁ ଠିକଟା ବେଳକୁ କିଛି ଗୋଟେ ନାହିଁ। ଏଇଟା ତ ଖାଲି ପ୍ୟାକେଟରେ ଆଜି କୁକୁଡ଼ା ପୁଣି ଆଲୁ ଯିବା। କିଏ କାନ୍ଦୁଛି। ଢାଳି ବାଳି ଗୋଟେ ଢାଳେ ଆଉ ହେଇ କରନି ଆମ ଏଇଠୁ ନେଇ ଭଲ ଲାଗୁଛି। ନା ଭଲ ଲାଗୁଛି, ଟିକେ ଗରମ ଲାଗୁଛି ଆଉ ଗରମକୁ ମଶା। ଏମିତି କରିବା, ଆର ପ୍ଲାନ୍ଟା କରିବା ଆମେ କାଲି। ଏଟା ଆଉ କରିବ ଭଲ ଅଛି ଆଜି। ଭଲ ଅଛି ଆଜି କ'ଣ ଏଇଟା ଭଲ ଅଛି ଆଜି। ଭଲ ଅଛି ବା। ଖାଇବା ଛଡ଼ା ଆମର ଏଇନା କିଛି କାମ ନାହିଁ। ଖାଇବୁ, ଗେମ୍ ଖେଳିବୁ କି ଭିଡ଼ିଓ ଦେଖିବୁ, ଶୋଇପଡ଼ିବୁ। ଏତିକି ଏଇନା କାମ। ଛୋଟ ବି ହଉଛି। ହଁ ହାଇଟ୍ ବି ଛୋଟ ହଉଛି। ମୋର କି ପାଣ୍ଡା ଭଳିଆ ପାଣ୍ଡା ଟିକେ ଯାଉ କରିବା। ପାଣି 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 ଜାଗା ଭଡ଼ା ହେଇଯିବ କି ଆରାମସେ କରିପାରୁନି ଆଉ। ଆରାମସେ ବସି ହେବନି। ଏଇ ଲାଇଟ୍ ୟୁଜ୍ କରୁଛୁ ଆମେ, ଏଇ ଲାଇଟ୍। ଏଇଠି ଲଗେଇକିରି ମଝିରେ ଏଇଠି ଦେବା। ରହୁନି ପାଣି ପିଇବା। दबा दबा कौन
ହୁଁ ଟିକେ ପୋଜ୍ କରିଦେବା ଟିକେ ପୋଜ୍ କରିଦେବା। କ'ଣ ହେଲା? ଟିକେ ପୋଜ୍ କରିଦେବା କ'ଣ କୋଉଠି? ଏଇଠି କାମ କିଛି ତ ନାହିଁ। କିଛି ତ ନାହିଁ। ହୁଁ ଡର ଲାଗୁଛି। ଡର ଲାଗୁଛି। ତ କିଛି ଲାଗୁନି। କ'ଣ ବାହାର ଦେଖିବା। ପୋଜ୍ କରିବା? ବାହାର ଦେଖିବା। ଗାଈ ଟିକେ ରୁହନ୍ତୁ, କ'ଣ ଗୋଟେ ଅବାଗିଆ ଲାଗୁଛି ବୋଲି ମୁନା କହୁଛି। ଟିକେ ରୁହନ୍ତୁ। ତ ଗାଈ ଗୋଟେ ଅସୁବିଧା ହେଇଯାଇଛି, ବହୁତ ଜୋର ଡର ଲାଗୁଛି ମୋତେ ବି। ବହୁତ ଜୋର ଡର ଲାଗୁଛି। ଏଇଠି କିନ୍ତୁ ଆଖି ଦୁଇଟା ଅନେଇଲା ଭଳି ଲାଗିଲା। ବହୁତ ଜୋର ଡର ଲାଗୁଛି। ତ ଗୋଟେ କାମ କରୁଛୁ ଗାଈ, ଏଇଟା ଆମର ଭୁଲ ହେଇଗଲା ବୋଧେ ନା କ'ଣ ହେଲା? ଡର ଲାଗୁଛି ବହୁତ ଜୋରେ ଗାଈ। ତ ଟିକେ ତଳକୁ ଯାଉଛୁ। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓଟା ମୁନା ପଳେଇବା। ଆଜି ପାଇଁ ଏତିକି। ଏଇ ଭିଡ଼ିଓଟାକୁ ଆମେ ଏଇଠି ସମାପ୍ତ କଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ ସେୟାର କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।